ସତ କଥାରେ ଆଜି ଗୋଟେ ବଢ଼ିଆ ସତ କଥାଟା ଆପଣଙ୍କୁ ଦେଖେଇବି। ମାତ୍ର ବିଶ୍ୱାସ କରିବେ, ଆଜି ମୁଁ ଦୁଇଟା ଯାକ ଆକା ଦେଖିଲି, ଏକାନେ ବି ଦେଖିଲି ସେକାନେ ବି ଦେଖିଲି, ହେଲେ ମୋ ମୁଣ୍ଡରେ ଆକା ଗୋଟେ ପ୍ରଶ୍ନ ବାଜିଯାଉଛି। ବୋଲେ ମୋ ମୁଣ୍ଡରେ ତ ପ୍ରଶ୍ନ ଅଛି ସବୁବେଳେ ଆକା ଆସିବାର, ହେଲେ ଏଇ ଘଟଣା ଦୁଇଟା ଦେଖିସାରିଲା ପରେ ଆପଣଙ୍କ ମନରେ କିଅଣ ଉତ୍ତର ଆସୁଛି ସେଇଟା ଡେଫିନେଟଲି ମୋତେ ଜଣେଇବେ। କିନ୍ତୁ ଦୁଃଖର କଥାଟା ଆଗ ଦେଖିଦେବା, ଟିକେ ଚାଲୁନାହାନ୍ତି। ଆଜ୍ଞା, ଏ ଜାଗାଟାର ନାଁ ହେଉଛି ମାତ୍ର କେନ୍ଦ୍ରାପଡ଼ା ଆଳି, ଆଉ ଏଇ ଯେଉଁ ନାଳ ବନ୍ଧ ଦେଇକି ନକ ମାନେ ନାଳ ବନ୍ଧ ନା ଛେନାଗୁଡ଼, ଏର ଯେଉଁ ବାଉଁଶ ଥୁଆ ହେଇଛି ସେଇଟା ପୋଲ ବି କହିବିନି ମୁଁ, ଯେଉଁ ଅବସ୍ଥାରେ ସଂକୀର୍ଣ୍ଣ ଅବସ୍ଥାରେ ନକମାନେ ଆଉଛନ୍ତି ସେଇଟା ହେଉଛି ସେ ଗାଁର ଗୋଟେ ପୁଲୁଡ଼େ, ଆଉ ଏଇ ଉପରେ ଯେଉଁ ନକମାନେ ଆଉଛନ୍ତି ଏ ନାଳର ନାଁ ହେଉଛି ଚଢ଼େଇଖିଆ ନାଳ, ଆଉ ସେ ନାଳର ସେକାଣି ଏ ଗାଁ ଲୋକମାନଙ୍କର ସବୁଯାକ ବୋଇଲେ କ'ଣ ସେଇଟା କହୁଛ ବିଲବାଡ଼ି, ସେଇଠି ଯାଇକି ଚାଷ କାମ କରିବାର। ଆଜ୍ଞା, ଏ ଲୋକମାନେ ଯିବେ ତ କେମିତି ଯିବେ ଦେଖନ୍ତୁ, କି ଅବସ୍ଥାରେ ଲୋକମାନେ ଯାଉଛନ୍ତି। ପ୍ରଭୁ ଜଗନ୍ନାଥ, ଆଜ୍ଞା ଏତିକିରେ କଥା ସରିନି, ଏଠିକାର ଲୋକମାନଙ୍କର ଦୁର୍ଘଟଣା ବିଷୟରେ ଯଦି ଶୁଣିବେ ଆପଣ ବାଇଆ ବାତୁଳା ହେଇଯିବେ। ଆଜ୍ଞା, ଦୁର୍ଘଟଣା ଏଇଟା ସ୍ୱାଭାବିକ କଥା, ଏଇଠି ବାଉଁଶରେ ଲୋକମାନେ ଯିବା ଆସିବା କରୁଛନ୍ତି, ପଡ଼ିକି ଗୋଡ଼ ହାତ ଭାଙ୍ଗି ଯାଉଥିବ, ମୁଣ୍ଡ ଫାଟି ଯାଉଥିବ, ନା ଘଟଣା ଆହୁରି ଉପର ଲେବଲ୍ରେ। ଶୁଣୁନାହାନ୍ତି ମଉସା କହିଲେଣି, ଆମେ ସରକାର ପାଖରେ ଆପତ୍ତି କରି ଏ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଦୁଇ ଜଣ ଲୋକ ଏଠି ଏଇ ପୋଲରେ ମଲେ, ଆମେ ବାଉଁଶ ଖଣ୍ଡେ ଖଣ୍ଡେ ଆଦାୟ କରି ଗାଁର ଏଇ ପୋଲ କରିକି ଯିବା ଆସିବା କରୁଛୁ, କିନ୍ତୁ ସରକାର କର୍ଣ୍ଣଗୋଚର କରୁନାହାନ୍ତି। ଆୟୋ, କେଡ଼େ କଥା ହେଲା ବା, ମାତ୍ର ଏଇଠି ଲୋକ ମରିଗଲେଣି ବି ସରକାରଙ୍କୁ ଦେଖାଯାଉନି, ଆର ଗାଁ ଲୋକମାନେ ଚାନ୍ଦା ଭେଦା କରିକି ଗୋଟେ ଗୋଟେ ସେ ବାଉଁଶ ମାତ୍ର ଗୋଟେ ଗୋଟେ ଆଣିକି ଏଇଟା ଆକା କରିବାର, ହଁ ଆଉ ତାଇଁରେ ଲୋକମାନେ ଏଇପଟେ ଆଉଛନ୍ତି, ଏତିକି ଲୋକମାନେ ଏଠି ମରିଗଲେଣି ତେବେ ବି ଆମ ସରକାର ଜାଣିପାରୁନାହାନ୍ତି। ମାଉସୀ ବା କହୁଛନ୍ତି, ସରକାରୀକୁ କହି କହି ସରକାରୀ ମାନେ ସବୁ ଆସୁଛନ୍ତି, ଦେଖିକିନି ଯାଉଛନ୍ତି, ହଁ ହବ ବୋଲି ଆମକୁ କହି ଯାଉଛନ୍ତି, କାହିଁ ଏପର୍ଯ୍ୟନ୍ତ ପୁଲ ହଉନି, 10 ବର୍ଷ ହେଲା। ଆବାବା, 10 ଇୟର୍, ଏ ବାପା ରେ ବାପା, 10 ବର୍ଷ ହେଇଗଲାଣି ଆପଣ ମାନେ ଏଇ ବାଉଁଶ କାନିରେ ଯାଉଛନ୍ତି, କିଏ ସେ କାନି କାମ ପଡ଼ିଲେ ହେଲେ କ'ଣ ହବ, ମତେ ଯା ନାଗୁଛି ମୁଁ ପଛେ ଚାଷବାଦୀ ଛାଡ଼ିଦେବି, ଏ ପୁଲରେ ଆକା ଆଉ ଯିବିନି। ସେ ମଉସା କହିଲେ କିଏ ଦି ଲୋକ ଆକା ମରିଗଲେଣି, ଆଙ୍କେ କହିଲେଣି ପଡ଼ିକି ଗୋଡ଼ ହାତ ଭାଙ୍ଗି ଗଲାଣି, କିନ୍ତୁ ମଣିଷ ବଞ୍ଚବା ହେଇଟି ବା ମାଉସୀ କ'ଣ କହିଲେଣି, ଇଏ ଜାଳ ଚାଷବାସ କରୁଛ, ଇଏ ଛଣ କୁଟା ସବୁ ରହୁଛି, ଯେଉଁ କଦିର୍ଯ୍ୟରେ ଆସୁଛ, ଦୁଇଟା ଲୋକ ତ ମରିଗଲେଣି, ନେତା ମାନେ ତ ଆଉଛନ୍ତି, ଭୋଟ ଟାଇମ୍ରେ ଭୋଟ ନେଉଛନ୍ତି, ପ୍ରତିଷେଧ ଦେଇଯାଉଛନ୍ତି, ସେମାନେ କହୁଛନ୍ତି ଆମେ ପୋଲ ବାଗେଇ ଦେମୁ, ଭୋଟ ନେଇସାରିଲା ପରେ କେହି ଶୁଣୁନାହାନ୍ତି। ହଁ ବା ସତେ, ଆଙ୍କେ କହୁଥିବେ ସବୁ ମରିଯାଅ, ହେଲେ ଭୋଟ ଦେଇକି ମର, ଆଉ ଭୋଟ ଦେବେନି ଆଙ୍କେ ସବୁ କହିଲେଣି, ମାତ୍ର ଆମ ଗାଁରେ ଯଦି ପୋଲ ଫୋଲ ହେଲାନି, ଆମ ଲୋକମାନେ ମରୁଛନ୍ତି, ଆମର ହାତ ଗୋଡ଼ ଛିଡ଼ୁଛି, ଆମେ ସେକାନି କାମ କରିବାକୁ ଯାଉଛୁ, ତେବେ ବି ସମସ୍ତଙ୍କର ଆଖି ଫୁଟି ଯାଇଛି, କିଏ ହେଲେ ଆସି ଏଠି କାମ କରୁନାହାନ୍ତି, ତାହେଲେ ଆମେ ଭୋଟ ଆକା ଦେବୁନି, ହେଲେ ଯାହାଙ୍କୁ ଭୋଟ ଦେଇ ଜିତେଇଛନ୍ତି ବୋଲେ ବୁଝିପାରୁଛନ୍ତି ତ। ଶୁଣନ୍ତୁ, ସେ ଭାଇନା ବି କିଏ ଅବସ୍ଥାରେ ଅଛନ୍ତି, ସିଏ ବି ତାଙ୍କ ଦୁଃଖ କାହାଣୀ କହିଲେଣି। ନେତା ଆସୁଛନ୍ତି ଯାଉଛନ୍ତି, କିନ୍ତୁ ସମସ୍ୟା ସେଇଭଳି ପଡ଼ିକି ରହୁଛି, ନେତା ପରିବର୍ତ୍ତନ ହେଉଛନ୍ତି କିନ୍ତୁ ସମସ୍ୟା ପରିବର୍ତ୍ତନ ହେଉନି, ସମସ୍ୟା ସମାଧାନ ହେଇପାରୁନି, ବଡ଼ ଦୁଃଖ ଲାଗୁଛି। ମୁଁ ମଧ୍ୟ ନିର୍ବାଚିତ ହେଇକିରି ଆସିବା ପରେ ଲୋକ ଯାଇକି ମୋତେ ଅଭିଯୋଗ କରିଥିଲେ କି ଆମେ ଚାଷବାସ କରୁଛୁ, ଚାଷ ଉପରେ ଆମେ ନିର୍ଭରଶୀଳ, ଚାଷ କଲେ ପେଟ ପୁରିବ, ଏ ବିଷୟରେ ଯେତେବେଳେ ଅବଗତ କରାଇଲେ କହିଲେ ଆମକୁ ଗୋଟିଏ ପୋଲଟିଏ କରିଦିଅ, ଆମେ ବାରମ୍ବାର 10 ବର୍ଷ ହେଲାଣି ସରକାରଙ୍କୁ ଏ ବିଷୟରେ ଜଣାଉଛୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ସେତେବେଳେ ଗୋଟେ କଥାଟା କହିବାର, ମୁଁ ଦୁଇ କାନି ଲୋକ ଆଗା ଦେଖିଥିଲି, ଗୋଟେ କାନି ଦୁଃଖ ଗୋଟେ କାନି ସୁଖ, ହେଲେ ଯେଉଁ ଲୋକମାନଙ୍କ ପାଇଁ ତାଙ୍କେ ସୁଖ କରୁଛନ୍ତି ମାନେ ଯେମିତି କହ୍ନେଇ ପାଇଁ ଗୋପପୁର, ଆରେ ଭାଇ ତମର ଏ ଦଳ, ତମର ଏ ଖେଳ, ତମର ଏ ଘର ସବୁ ଯାକ ଆକା ଏ ଲୋକମାନଙ୍କ ପାଇଁ, ଆଙ୍କେ ତ ପଡ଼ିକି ମରୁଛନ୍ତି, ଆଉ ତମେ ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇକି ଏ କାରୁକାର୍ଯ୍ୟ ଘର ବନେଇକି ଶଙ୍ଖ ଥୋଇକି ସେଠି ପୁଣି କ'ଣ କିଅଣ କରୁଛ।
ବାପାରେ ଦେଖୁନାହାନ୍ତି। କଥାଟା ମାରୁଛି କହିଦେଉଛି ନହେଲେ ମରିଯିବି ମୁଁ ପେଟ ଭିତରେ ରହିପାରିବନି। ଆଜ୍ଞା ଏଠି ଲୋକମାନେ ଯାହାଙ୍କୁ ଲୋକ ପ୍ରତିନିଧି କରିକି ଛିଡ଼ା କରିଛନ୍ତି ଯାହାଙ୍କ ପାଇଁ ୟାଙ୍କ ଦଳ ୟାଙ୍କର ଖେଳ ତାଙ୍କେ ଏଡ଼େ ସୁନ୍ଦରିଆ ଚିକି ଚିକିଆ ଘରେ ରହୁଛନ୍ତି ଯେ ବାପାରେ ବାପା ହେଲେ ଯେଉଁମାନଙ୍କ ପାଇଁ ରହୁଛନ୍ତି ସେମାନେ ମରିଯାଉଛନ୍ତି ୟାଙ୍କେ କିଛି ବୁଝୁନାହାନ୍ତି। ଏଠି କ'ଣ ଚାଲିଛି ଚାଲିଛି ନା ଆଉ ଦେଖୁନାହାନ୍ତି ହେଇଲୁ ଏଇଠି ପରେ ଲେଖା ହେଇଛି ଶଙ୍ଖ ଭବନ ମାତ୍ର ଆଙ୍କେ ତାଙ୍କର ବାପାର ନାଁ ଉଡ଼େଇ ଦେଲେଣି। ମୁଁ କ'ଣ କହୁଛି ନା କ'ଣ ସବୁବେଳେ ସେମାନେ କ'ଣ କରୁଛନ୍ତି ସେଇଟା ବିଜୁ ସ୍ୱାସ୍ଥ୍ୟ ଯୋଜନା ବିଜୁ ପକ୍କା ଘର ସବୁ ତ ବିଜୁ ବାବୁଙ୍କ ନାଁରେ କରୁଥିଲେ ଏଇନେ ଗୋଟେ ଏଡ଼େ ବଡ଼ ଘରଟେ କରିଛନ୍ତି ଆଉ ଆଗଟରେ ଲେଖିଛନ୍ତି ଶଙ୍ଖ ଭବନ। ମୁଁ କି ଜାଣିଲି ଗୋଟେ କାମ କରିବେ ବୋଧେ ଆଗକୁ ଯାଇକି ମାତ୍ର ବିଜୁ ବାବୁଙ୍କ ନାଁରେ ଯେତେ ନାଁ ଯାକ ଅଛି ତାଙ୍କେ ବୋଧେ ସେଟାରେ ଇରେଜ କରିଦେଇକି ସେଠି ଲେଖିଦେବେ ଶଙ୍ଖ ଯୋଜନା ହଁ ଶଙ୍ଖ ଘର ତାଙ୍କ ଘର କେମିତି ହବ ଓ ସେଟା ଧଳା ଘର ହବ ସବୁ ଏସବୁ ତାଙ୍କ ବାପା ନାଁକୁ ଉଡ଼େଇଦେବେ। ଆରେ ବାପରେ ବାପ ଏଠି ସବୁ ବଡ଼ ବଡ଼ ଲୋକମାନେ ଅଛନ୍ତି। ଆଜ୍ଞା ଏଠି ପ୍ରଶାନନ୍ଦ ସାର୍ ବି ଅଛନ୍ତି ରେ ବାପାରେ ବାପା ସାର୍ ନମସ୍କାର ହଁ ସାର୍ ଜାଣନ୍ତୁ ସାର୍ଙ୍କୁ କିଛି କହିବିନି ମୋତେ ବାଟେଇବେ। ତୁଷାର ସାର୍ ବି ଯାଉଛନ୍ତି ବାପରେ ସାର୍ଙ୍କୁ ଟିକେ ଫଲୋ କର ଫଲୋ କର ଆରେ ଇନଷ୍ଟାରେ ନୁହଁ ବା କ୍ୟାମେରାରେ ହଁ ସାର୍ ବି ଗଲେ। ଆଜ୍ଞା ଖାଲି ଏତିକି ଲୋକ ନୁହନ୍ତି ପୁରା ମୋତେ ଲାଗୁଛି ବିଜେଡ଼ିର ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇଠିକି ପଳେଇ ଯାଇଛନ୍ତି। ବାପା ମନ୍ଦିର ଭଳିଆ ନାହିଁ ମନ୍ଦିର ବି କମ୍ ପଡ଼ିଯିବ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ମାତ୍ର ତାଙ୍କେ ଘରଟା ବନେଇଛନ୍ତି। ଏରେ ବାପାରେ ଏରେ ଯେଉଁ ଗୋଟେ କାଉଠେ ଗୋଟେ ଛୋଟବେଳେ ଆକା ଗୋଟେ ଗପୁଳେ ଶୁଣିଥିଲି କାଉକୁ ଶୋଷ କଲା ବୋଇଲେ ତାଙ୍କ ପାଖରେ ପାଣି ନଥିଲା ଏତିକି ମୁନ୍ଦାଏ ପାଣି ଥିଲା ବୋଲେ ସେ ଗୋଡ଼ିଟାକୁ ପକେଇ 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 ପାଣିଟାକୁ ଉପରକୁ ନେଇଯାଇଥିଲା। ମୁଁ ଆକା ସେଇ କଥାଟା ଏବେ ଭାବୁଛି। ଆଜ୍ଞା ଯେତିକି ଲୋକ ଦେଖୁଛନ୍ତି ଭଗବାନ ମୁଁ ଦେଖିକି ଗୋଟେ କଥା ମୋ ମୁଣ୍ଡକୁ ଆକା ମାରୁଛି ଏ ଗୋଟେ ଗୋଟେ ଲୋକ ଯଦି ସେ ଗାଁକୁ ଯାଇକି ଗୋଟେ ଗୋଟେ ପଥର ଆକା ଥୋଇଥାନ୍ତେ ପଥର ଛାଡ଼ିଦିଅ ଇଟାଟା ଆକା ଥୋଇଥାନ୍ତେ ସେ ଗାଁରେ ତିନିଟା ପୋଲ ହୋଇଯାଇଥାନ୍ତା। ଆଜ୍ଞା ଛାଡ଼ନ୍ତୁ ତାଙ୍କ ଘର ତାଙ୍କ ବାପା ନା ତାଙ୍କ ସମ୍ପତ୍ତି ମାନେ ସେ ଯେଉଁ ଶଙ୍ଖ ଗେଣ୍ଡା ଯାହା ବି ହେଉଛି ହଉ ଭାଇ ତାଙ୍କ ଇଚ୍ଛା ସିଏ ତାଙ୍କର ଯାହା କରନ୍ତୁ ମୋର ମାତ୍ର କହିବାର କଥା ହେଉଛି ଆଙ୍କେ ଏଇଠି ମହଲ ତୋଳୁଛନ୍ତି ଆଉ ତାଙ୍କେ ସେଠି ମରିଯାଉଛନ୍ତି।